ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଅଙ୍ଗନବାଡ଼ି କେନ୍ଦ୍ରକୁ। ଏ ମାସ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ପଞ୍ଚମ ମାସ। ପଞ୍ଚମ ମାସର ଟପିକ୍ ହେଉଛି ଆମ ଘର ବା ବିଭିନ୍ନ ପ୍ରକାର ଘର ଓ ଆସବାବପତ୍ର। ତେଣୁ ଏ ମାସ ପାଇଁ ବିଭିନ୍ନ ପ୍ରକାର ଘର ଭିତରେ ଛାତ ଘର ଅଛି, ଚାଳ ଘର ଅଛି, ଆଜବେଷ୍ଟ ଘର ଅଛି ଆଉ ଟିଣ ଘର ଅଛି। ଏସବୁ ପ୍ରୋଗ୍ରାମ୍ ଗୁଡ଼ାକ ମୁଁ ଏ ମାସରେ ମୋ ଅଙ୍ଗନବାଡ଼ି କେନ୍ଦ୍ରରେ କରିଅଛି। ପ୍ରଥମେ ଦେଖିବା ଆମେ ମୋ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଟାଇଲି ଘର, ଛଣ ଘର, ଆଜବେଷ୍ଟ ଘର ଆଉ ଛାତ ଘର, ଏସବୁରେ ପିଲାମାନେ ଧାରଣା ନେବେ। ତା ବ୍ୟତୀତ ପିଲାମାନଙ୍କ ପାଇଁ ମୁଁ ମୁକ୍ତ ବାର୍ତ୍ତାଳାପ ପାଇଁ ହିଁ ରଖିଛି ଛାତ ଘର, ଆଜବେଷ୍ଟ ଘର, କୁଟା ଘର ଆଉ ଟାଇଲି ଘର। ଏଗୁଡ଼ା ଦେଖେଇବି, ପିଲାମାନଙ୍କୁ ଦେଖେଇକି ସବୁ ଜଣେଇବି ଘର ବିଷୟରେ। ଘରର ଆସବାବପତ୍ର ଭିତରେ ମୁଁ ଏସବୁ ଜିନିଷ ରଖିଛି। ଏଗୁଡ଼ା ପିଲାମାନଙ୍କୁ ଦେଖେଇବି ଆଉ ଜଣେଇବି। ପଜଲ୍ ଭିତରେ ରଖିଛି ପିଲାମାନଙ୍କ ପାଇଁ ପଜଲ୍, ପିଲାମାନେ ସଜାଡ଼ିବେ, ଏମିତି ଏମିତି କରିକି ହିଁ ଜାଣିବେ। ଏଇଟା ହେଲା ଛାତ ଘର, ଏଇଟା ଏମିତି ଜାଣିବେ। ଏଇଟା ହେଲା ଛଣ ଘର, ପିଲାମାନେ ଜାଣିବେ। ତା ବ୍ୟତୀତ ଗଣନ ସଂଖ୍ୟା ପାଇଁ ବା ପିଲାମାନେ ଗଣିବା ପାଇଁ ମୁଁ ଗୁଡ଼ିକୁ କଲର୍ ଦେଇକି ରଖିଛି, ସେସବୁ ବି ଗଣିବେ। କାଦକୁ ଗୁଠୁଳି କରିକିନା ହାଡ଼ କରିଛି, ସେଗୁଡ଼ାକୁ ବି ସବୁ ଗଣିବେ। ଆଉ ଯୋଡ଼ି ବାଛିବା ପାଇଁ ପିଲାମାନଙ୍କ ପାଇଁ ମୁଁ ରଖିଛି ଯେମିତି କଳସୀ ସାଙ୍ଗରେ ଗ୍ଲାସ୍କୁ ଯୋଡ଼ିବେ, ବାଲ୍ଟି ସାଙ୍ଗରେ ମଗ୍କୁ ଯୋଡ଼ିବେ, ଆଉ କରେଇ ସାଙ୍ଗରେ ଖୁସୁଣିକୁ ଯୋଡ଼ିବେ, ଆଉ ପ୍ଲେଟ୍ ସାଙ୍ଗରେ କପ୍କୁ ଯୋଡ଼ିବେ, ଚେୟାର ସାଙ୍ଗରେ ଷ୍ଟୁଲ୍କୁ ଯୋଡ଼ିବେ, ଟେବୁଲ୍କୁ ଯୋଡ଼ିବେ, ଚେୟାର ସାଙ୍ଗରେ ଟେବୁଲ୍କୁ ଯୋଡ଼ିବେ, ସେସବୁ ଜାଣିବେ। ଆଉ ବାଲି ଖେଳ ବା ମାଟି କାମ ପାଇଁ ପିଲାମାନଙ୍କର ଦିୱାଲୀ ପାଇଁ ଆସିଥିବା ବୈଠାକୁ ମୁଁ କଲର୍ କରିକି ରଖିଛି। ପିଲାମାନେ ଏହାଦ୍ୱାରା ମାଟି କାମ କରିବେ ଆଉ ବାଲି ଖେଳ ମଧ୍ୟ କରିପାରିବେ। ଏତଦ୍ ବ୍ୟତୀତ ଏ ମାସରେ ଦୁଇଟା ଗପ ଅଛି। ଗପ ଭିତରେ ବଗ ବିଲୁଆ ଗପକୁ ମୁଁ କାର୍ଡ଼ ଦେଖେଇକି କରିପାରିବି, ଆଉ ବେଙ୍ଗ ବିଲୁଆ ଗପକୁ ଷ୍ଟିକ୍ ମାଧ୍ୟମରେ କରିପାରିବି। ଯୋଡ଼ି ବାଛିବା ଭିତରେ ମୁଁ ରଖିଛି ପିଲାମାନଙ୍କ ପାଇଁ, ପିଲାମାନେ ଯୋଡ଼ି ବାଛିବେ। ଏ ଯେମିତି ଟାଇଲି ଘରକୁ ଛାତ ଘରକୁ ଛାତ ଘର ସାଙ୍ଗରେ, ଟାଇଲି ଘରକୁ ଟାଇଲି ଘର ସାଙ୍ଗରେ, ଏଜବେଷ୍ଟ ଘରକୁ ଏଜବେଷ୍ଟ ଘର ସାଙ୍ଗରେ, ଆଉ କୁଟା ଘରକୁ କୁଟା ଘର ସାଙ୍ଗରେ ଯୋଡ଼ି ବାଛିବେ ସେମାନେ। ମ୍ୟାଚିଂ କାର୍ଡ଼ ସେମିତି ଶବ୍ଦ ସହିତ ଜିନିଷକୁ ସବୁ ଯୋଡ଼ିବେ। ଯେମିତି ଓ ଅଛି, ଓ ସାଙ୍ଗରେ ଅଟୋକୁ ଯୋଡ଼ିବେ, ଆ ଅଛି, ଆ ସାଙ୍ଗରେ ଆମ୍ବକୁ ଯୋଡ଼ିବେ, ଖ ଅଛି, ଖ ସାଙ୍ଗରେ ଖଟକୁ ଯୋଡ଼ିବେ, ଗ ଅଛି, ଗ ସାଙ୍ଗରେ ଗଛକୁ ଯୋଡ଼ିବେ, ଘ ଅଛି, ଘ ସାଙ୍ଗରେ ଘରକୁ ଯୋଡ଼ିବେ, ବ ଅଛି, ବ ସାଙ୍ଗରେ ବଗକୁ ଯୋଡ଼ିବେ, ପ ଅଛି, ପଇଡ଼ ଯୋଡ଼ିବେ, ଫ ଅଛି, ତା ସାଙ୍ଗରେ ଫଳକୁ ଯୋଡ଼ିବେ। ଏ ବିଷୟରେ ପିଲାମାନେ ଜାଣିବେ। ଆଉ ପିଲାମାନେ ଜାଣିବେ ଯେ ସାନରୁ ବଡ଼ କ୍ରମରେ ସଜାଡ଼ିବେ। ଏଇଟା ହେଲା ଗୋଟେ ବଡ଼ ଘର, ତା'ଠାରୁ ଆଉ ଟିକେ ଛୋଟ ଘର, ତା'ଠାରୁ ଆଉ ଟିକେ ସାନ ଘର। ବଡ଼ରୁ ସାନ କ୍ରମରେ ସଜାଡ଼ି ପାରିବେ, ନହେଲେ ସାନରୁ ବଡ଼ କ୍ରମରେ ସଜାଡ଼ି ପାରିବେ। କୋଲାଜ ପାଇଁ ମୁଁ ସେମିତି ଗୋଟେ ଘର କରିଛି। ପିଲାମାନେ ତାକୁ କଲର୍ କାଗଜ ଦେଇକି ପେଷ୍ଟିଂ କରିଛନ୍ତି। ଏଇଟା ହେଇଯାଇଛି କୋଲାଜ। ଆଉ ପିଲାମାନଙ୍କର ଗାର୍ଡ଼ିଆନମାନଙ୍କର ଆଗ୍ରହକୁ ଦେଖିକି ମୁଁ ଆକାର ରଖିଛି। ପିଲାମାନେ କ ଆଗରେ କା, ଖ ଆଗରେ ଖା ଏମିତି ଡାକିବେ ଆଉ ଜାଣିବେ। ଏ ସେମିତି ଓକାର ପାଇଁ ସେମିତି ମୁଁ ରଖିଛି। ଓ ଆ ବି ଜାଣିବେ ଆଉ ଡାକିବେ ପିଲାମାନେ। ଏ ବି ସି ଡି ବି ଟିକେ ଜାଣିବେ ଆଉ ଡାକିବେ। 1 2 ବି ସେମିତି ସେମାନେ ଜାଣିବେ ଆଉ ଡାକିବେ। ତା ବ୍ୟତୀତ ଅଭିନୟ ସଙ୍ଗୀତରେ ଅଛି ଦେଖରେ ଦେଖ ଅଛି, କୁଆର ପିଲା କା ଅଛି, ଆମ ପତାକା ଅଛି, ସେସବୁ ବି ନାଚିବେ ପିଲାମାନେ ଆଉ ସେ ଗୀତ ବିଷୟରେ ଧାରଣା ନେବେ। ଆଉ ଖେଳ ଭିତରେ ରହିଛି ଆମର ପାରାଭାଡ଼ି ଖେଳ ରହିଛି, ଭିତର ବାହାର ଖେଳ ରହିଛି, ସେସବୁ ବି ପିଲାମାନେ ହେଉଛୁ ଜାଣିବେ ଆଉ ଖେଳିବେ ଆଉ ମଜା କରିବେ। ଏତିକି ଥିଲା ହେଉଛି ମୋର ଏ ମାସର କାର୍ଯ୍ୟକ୍ରମ। ତେଣୁ ସମସ୍ତେ ମୋର ଅଙ୍ଗନବାଡ଼ିର ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋତେ ଏମିତି ଭଲ ପାଆନ୍ତୁ। ନମସ୍କାର।